हाय एवरीवन, वेलकम टू इज ओडिया क्लासेस। तो आम सब प्रीवियस क्लासेस सब कौन देखी ना तुम वायुमंडल एटमॉस्फेयर रहा कंपोजिशन सब कौन कौन रही और तार गुरुत्व सब देखु है। जदि भी तुमको एग्जाम क्वेश्चन आसे जे वायुमंडल विभिन्न स्तर एवं सेगुड़िकर कार्य संपर्क लेख तुम्हें आशा कर इजिली एवं एटेम कर। ओके, तो यही क्लीयरली डिस्कसन करें आम क्यों स्तर में तुम एरोप्लेन जाए तो स्टाटोस्फीयर थिला ना ट्रोपोस्फीयर थिला से सब क्लीयरली कहुई। ओके, मेघ क्यों स्तर में सृष्टि होता है तुम्हार बुझेल क्यों स्तर ओजन रही था यू जिन लिख है। तो यू जिन लिख क्यों स्तर केते किलोमीटर पर्यंत उच्चता पर्यंत रही था से सब कथ कह ट्रोपोपोज क्या कही थी जो एक्सेसन टेल ट्रोपोपोज जेटा तुम हो कौन ट्रोपोस्फीयर उपरे आज लोयर स्टाटोस्फीयर जो मझी जोन जो तुम रही है तो सहीटा ट्रोपोपोज था क्लीयर। तो यह सब जिस क्लीयरली डिस्कसन करूँ तो जो मैंने से प्रिवियस भिड देखी ना से प्रिवियस भिड जाए देखी नहीं जोटा कि तुम्हें एक्जाम हेल्पफुल रोको। ओके, आज आम पढ़ा तुम हो कौन ना वायुमंडल बाबूचे हाइड्रोस्फीयर है। हाइड्रोस्फीयर जी आम कथा जब देखा हाइड्रोस्फीयर वायुमंडल यहाँ तुम कौन कह जाए जलमंडल कह जाए ठीक ना नहीं। तो जलमंडल यहाँ तुम कह जाए क्या हाइड्रोस्फीयर को बुझेगा। तो जलमंडल तुम्हें जाच तो पृथ्वी आग छोट बेल तुम्हें पढ़ी सब वे कौन तीन भाग जल गोटे भाग स्थल रही है तीन भाग कह मैंने 75% दैट इज ओके 75% हूँ तुम हूँ कौन ये हूँ वन टाइप अफ हूँ जल भाग रही है क्लीयर है। तो जहाँ भी होटा को हूँ आम पृथ्वी को सहीपाई तो नील ग्रह कहुई है क्लीयर। तो जिते भी जहाँ भी रहा जब देखो आम जहाँ भी जल रोचे तो अराउंडली तुम कैसे 3.5% हूँ मानते जहाँ भी रहा हूँ ये हूँ कौन समुद्र जल में तुम्हें देख लवण परिमाणटा 3.5% क्लीयर। तो ये सब जिन तुम रही है ये सब जिन डाटा से कौन कह जाए ना अबाउट 3/4 ऑफ ग्लोब इज कवर्ड बाय हाइड्रोस्फीयर। ओके, तो से जिनसा एक्चुअली 3.3/5 भाग तुम कौटा जी 3/4 जो तुम कौ तो 75% दैट इज ओके। आज जहाँ रहा तुम हूँ स्थल भाग तो जल भाग हूँ जी देखिए स्थल भाग हूँ 25 मान एक भाग है। तो जहाँ भी हो यो तुम जल भाग जल से आम कौन कह जाए जल हूँ जल ही जीवन ठीक ना नहीं। आ सब बड़ कथ हूँ से एक तो फास्ट हूँ तुम्हें तो जान लो कौन लिखाई देख ये केवल महासागर आ समुद्र जल समग्र जहाँ भी जल रहा से 75 जो 97 भाग जल कह जी तुम्हें से सगर आ महासागर समुद्र ये हिंसा होती क्लीयर। आज तीन भाग जल रही से पी था एक्चुअली जानी ना नहीं। तो से मधुर जल तीन भाग जलटा ही एक्चुअली मधुर जल तो से जहाँ भी हो ये जल ही एक्चुअली आम जीवन बुझे आज जल रोचे जल को आम कौन कही था यौगिक कही था जे पूर्वली आम पढ़ी थे वायु एटमोस्फीयर से वायु वायु एक मिश्रण जल एक यौगिक कौन पर कह जाए मत कमेंट सेक्शन में लिख जल को कहीं यौगिक कह जाए वायु को कहीं मिश्रण कह जाए। ओके, तो कमेंट सेक्शन में लिख। तो जहाँ भी हो जल तुम हूँ जब देख आम आणविक संकेत जेटा तुम्हें कौच कहार जलर तेल के H2O मान कह कथा दुईट उद्जान गैस बा दुईट उद्जान अणु आज तुम गोटे अम्लजान अणु को लेकिन ये गठित H2O पूरा। ओके, तो जहाँ भी हो यार भी तीन टा फर्म रही है जलर यह सब कह मान हल्का तुम्हें माइंड में ओवर भी नहीं था सब तो कभी आसबन। ओके, तो कठिन कठिन भी हो पाए जमी तुम हूँ आइसटा कठिन हो जाऊपर तरल तरल कथ हूँ जल रहा बाष्प कहला बुझेगा। तो तीन प्रकार तार हूँ फर्म हो पार्बन प्रकार स्टेट्रे से रहीपर तीन प्रकार अवस्था से रहीपे किए जल क्लीयर। तो सौरशक्ति जी प्रभाव में जब जल राशि को जब उत्तप्त हेले ये कौन हो जाए डायरेक्ट कथा सूर्यकिरण बाजिले ये बाष्प होता है। तो जहाँ भी हो सी उपरकू पुणी जाए पुणी से घनीकरण जो शीतलीकरण प्रक्रिया तुम होता है पुणी सी आउ थे वर्षा आकार में से पृथ्वी पृष्ठ को फेरी था यहीटा को ही जल चक्र बोली कहुए वाटर साइकिल बोली यहाँ को कहुई है तुम क्लीयर जिनस यू जिन लिखाई जल जो धर्म गुटा किसी किसी जलधर्म कहले कौन बुझ देख जलधर्म कहले तार हूँ किसी कि तुम रोचे प्रपर्टीज जो गुड़ा सब रही है जलर धर्म जमी द्रवक यहाँ गोटे सोलभेन्टा जे ये हूँ उत्तम द्रवक मैंने कह कहता ये हूँ मिसी जाए तुम हूँ जेकोसी द्रव्य सागर बुझे हो तो वन टाइप कह कथा द्रव्य द्रवक को नहीं द्रवण गठित ठीक ना नहीं। तो जो थे तुम ये द्रवकर परिमाण अधिक रही है क्लीयर है। तो यहाँ को यूनिभर्साल सोलभेन्ट भी कहुए क्लीयर। तो आज जब तुम देखो ये हूँ ट्रांसपेरेन्सी रही है ट्रांसपेरेन्सी कहले कौन सूर्य जितेबाड़ भी तुम सूर्यालोक पड़ी थे से कौन होता है से एकदम ये तुम सूर्यालोक आराम से जापार जल मध्य देखना क्लीयर सेटा हूँ स्वच्छता दार ट्रांसपेरेन्सी है।
ଟ୍ରାନ୍ସପେରେନ୍ସି କହିଲେ ହେଉଛି ସତ୍ୟତାଟା ତ ସେଇ ଜିନିଷଟା ରହିଥାଏ ସୋ ଯଦି ତୁମେ ଦେଖିବ ସୌରରଶ୍ମି ସାହାଯ୍ୟରେ ବହୁତ ମାନେ ୱାନ୍ ଟାଇପ୍ ଅଫ୍ କ'ଣ କହିବି ଯେ ଜଳରେ ଯେ ଆମର ହେଉଛି ଯେଉଁଟା କୁହାହେଉଛି ଏକ୍ୱାଟିକ୍ ତୁମର ପ୍ଲାଣ୍ଟ ସବୁ ଯେ ମାନେ ବି ରହିଛନ୍ତି ତ ଜଳ ଯେ ଉଦ୍ଭିଦମାନେ ସବୁ ମାନେ ସେମାନେ କେମିତି ଖାଦ୍ୟ ସଂଶ୍ଳେଷଣ ଆଲୋକ ସଂଶ୍ଳେଷଣ କେମିତିକା କରନ୍ତି ସେମାନେ ନା ଏଇ ସୌରଶକ୍ତି ଯେତେବେଳେ ବି ଇଏ ହେଉଛି ସ୍ୱଚ୍ଛତା ଥିବାରୁ ଏଇ ଭିତର ଦେଇକିନା ଯାଇଥାଏ କିଏ ତୁମର ସୂର୍ଯ୍ୟକିରଣ ଯାହାଫଳରେ କି ସେମାନେ ମଧ୍ୟ ଆଲୋକ ସଂଶ୍ଳେଷଣ ପାଇଁ ତାକୁ ସୁବିଧା ହୋଇଥାଏ କ୍ଲିଅର୍ ହେଲା ଜିନିଷ ତ ଏଇସବୁ ହେଉଛି ଜିନିଷ ହେଉଛି ତୁମର ହେଉଛି ରହିଛି ହେଉଛି କ'ଣ ଉପରେ ଆଲୋକ ଯେଉଁ ତୁମର ହେଉଛି ଜଳ ରହୁଛି ଧର୍ମ ଉପରେ କ୍ଲିଅର୍ ହେଲ ତ ତା'ପରେ ନେକ୍ସଟ ଦେଖିବା ଯଦି ଇଏ ହେଉଛି ସର୍ଫେସ୍ ଟେନସନ୍ ସର୍ଫେସ୍ ଟେନସନ୍ ଗୋଟେ ଏମିତି ଜିନିଷ ଯେମିତିକା ହେଉଛି ଦେଖ ତୁମେ ଯେମିତି ମାନେ ହେଉଛି ଯେତେବେଳେ ଗାଧୋଇ ସାରିଲା ପରେ ବାଳଫଳ ଯେମିତି କ'ଣ ଟାୱେଲରେ ଶୁଖଉଛ ଯଦି ସେ ସର୍ଫେସ୍ ଟେନସନ୍ ନ ରହିଥାନ୍ତା ତାହେଲେ ହେଉଛି ସେ ହେଉଛି ସେ ପାଣିଟା ହେଉଛି ଲାଗିକିନା ରହିଥାନ୍ତା କ୍ଲିଅର୍ ଜିନିଷ ତ ଏଇଟା ବି ଗୋଟେ ୱାନ୍ ଟାଇପ୍ ତା'ର ହେଉଛି ସର୍ଫେସ୍ ଟେନସନ୍ ଯେଉଁଟା କ'ଣ ପୃଷ୍ଠତାନ ଯେଉଁ କହୁଛ ତୁମେ ତ ଇଏ ହେଉଛି ୱାନ୍ ଟାଇପ୍ କହିବା କଥା ସେ ଜଳ ନିଜ ତାର ଅଣୁଗୁଡ଼ିକ ଦ୍ୱାରା ନା ବିସ୍ତାରିତ ହୋଇ ରହିଥାଏ କହିବା କଥା କ୍ଲିଅର୍ ବୁଝି ହେଉଛି ତ ମାନେ ହେଉଛି ସେ ହେଉଛି ଆଉ ତୁମେ ଦେଖିଥିବ ଏଇ ଯେଉଁ ତୁମର ହେଉଛି ସର୍ଫେସ୍ ଟେନସନ୍ ଯେଉଁ ରହିଲା ହେଲା ଏଇ ଯେଉଁ ସର୍ଫେସ୍ ଟେନସନ୍ ଯୋଗୁଁ ପ୍ରାୟତଃ ତୁମେ ଦେଖିବ ଯିବ ମାନେ ଶରୀରରେ ଯେ ଆମର ରହୁଛି କ'ଣ ସବୁ ରହୁଛି ବିଭିନ୍ନ ଶାଖା ଏଇ ଯେଉଁ ସବୁ ଶରୀରର ନିର୍ଦ୍ଦିଷ୍ଟ ଭାଗରେ ଯେଉଁ ସବୁ ଶାଖା ମୁକୁଳ କିମ୍ବା କୃତ୍ରିମ କ'ଣ ପାଦପ ଯେଉଁଗୁଡ଼ା ସବୁ ରହିଛି ତ ଆଦି ଏଇସବୁ ଜିନିଷ ତିଆରି କରିବାରେ ନା ଏ ସହାୟକ ହୋଇଥାଏ ହେଲା ଏଇସବୁ ଜିନିଷ ତା'ପରେ ଆଉ ଯଦି ଦେଖିବା ଆମ ସଞ୍ଚାଳନ କଥା କଣ୍ଡକ୍ସନ୍ ଯେଉଁ ରହିଲା ସଞ୍ଚାଳନ ସଞ୍ଚାଳନ କହିଲେ ଯେମିତି ବିଭିନ୍ନ ଆମର ଅଙ୍ଗ ପତଙ୍ଗମାନଙ୍କୁ କେମିତିକା ଆମର ରହୁଛି ଜୈବିକ ଅଜୈବିକ କ'ଣ ସବୁ ପହଞ୍ଚିପାରିବ ସଞ୍ଚାଳନ ହୋଇପାରିବ ବୁଝିହେଉଛି ତ ସେ ଏଇ କାମଟା ବି ମଧ୍ୟ ଜଳ କାମ କରିଥାଏ ହେଲା ତ ଦେଖିବ ତୁମେ ଯେତେବେଳେ ବ୍ଲଡ୍ ଫ୍ଲଡ୍ ତୁମର ହେଉଛି ଯେତେବେଳେ ପଡ଼ିବା ତ ଏଇ ୱାଟର୍ର ଇମ୍ପୋର୍ଟାନ୍ସଟା ବହୁତ ସେଇପାଇଁ ଅଧିକ ରହିଥାଏ ଓକେ ସବୁ କ୍ଷେତ୍ରରେ ତୁମେ ଦେଖ ତା ପ୍ରପର୍ଟି ଯଦି ବିସ୍କୋସିଟି ଯଦି ଦେଖିବ ବିସ୍କୋସିତ ଯେଉଁଟା କହୁଛ ବିସ୍କୋସିଟି କେଉଁ ଜିନିଷଟା ତୁମେ ଯେମାନେ ବି ସାଇନ୍ସ ପିଲା ନୁହଁ ଆର୍ଟ୍ସ ଯେମାନେ ବି ଜାଣିପାରୁଥିବ ତ ବିସ୍କୋସିଟି ମାନେ ହେଉଛି ତୁମେ ଦେଖ ସିମ୍ପଲ୍ ଭାଷାରେ ଯଦି ଆମେ କହିବା ବିସ୍କୋସିଟି ଜିନିଷଟା କ'ଣ ବୁଝେଇଥାଏ ଯଦି ମୁଁ କହିବି ତୁମର ଯେଉଁ କ'ଣ ଏଇଟା ବିସ୍କାସିତା ହେଲା ତ ବିସ୍କାସିତା ଜିନିଷଟା ଧରାଯାଉ ତୁମେ ଏଇଠି ଗୋଟେ ନେଲ ହେଉଛି ଗୋଟେ ପାତ୍ର କିମ୍ବା ଗୋଟେ ଟ୍ୟୁବ୍ ଗୋଟେ ନେଲ ହେଲା ତ ଏଇଠି ଗୋଟେ ପାତ୍ର ଯେଉଁ ନେଲ ଏଇଠି ହେଉଛି କିଛି ମୋବିଲ୍ ଢାଳିଦିଅ ତୁମେ ମୋବିଲ୍ ଢାଳିଦିଅ ମୋବିଲ୍ ଢାଳିଦେଲା ପରେ ଗୋଟେ ହେଉଛି ଏଇ ଯେଉଁ ତୁମର ସାଇକେଲର ବଲ୍ବ ଯେଉଁଗୁଡ଼ା କୁହାଯାଏ କ'ଣ କୁହାଯାଏ ସେ ଏଇ ଯେଉଁ ଆଇରନ୍ ବଲ୍ବ ଯେଉଁଗୁଡ଼ାକ ହେଉଛି ଛୋଟ ଲୁହା ବଲ୍ବ ଗୁଡ଼ା ଯେଉଁ ତାକୁ ତୁମେ ୱାନ୍ସ ହେଉଛି ଏଇଠି ଡ୍ରପ୍ ଆଉଟ୍ କର ପକେଇଦିଅ ହେଲା ତ ପକେଇଦେଲେ ମାନେ ସେ ଧୀରେ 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 ଯାଏ ସେମିତି ପାଣିରେ କିନ୍ତୁ ପକେଇଦେବ ଯଦି ସେ ଆଉ ଗୋଟେ ପାତ୍ର ନେଇକି ପାଣିରେ ଯେତେବେଳେ ପକେଇଦେବ ସେ ହେଉଛି ସାଙ୍ଗେ ସାଙ୍ଗେ ଯାଇକି ନାଇଁ ନା ସାଙ୍ଗେ ସାଙ୍ଗେ ପଳେଇଯିବ କିନ୍ତୁ ପାଣିରେ ଠିକ୍ ନା ନାହିଁ କିନ୍ତୁ ଏଇଠି ଯେତେବେଳେ ମୋବିଲ୍ ଥିବ ସେଠି ସେ ଧୀରେ ଧୀରେ ଟିକେ ଯାଇଥାଏ ହେଲା ତ ଏଇ ଟାଇପ୍ର ଜିନିଷଟା ହେଉଛି ଏଇଟା ଭିସ୍କୋସିଟି ୱାନ୍ ଟାଇପ୍ କହିବା କଥା ତ ଯାହା ବି ହଉ ମୋ କହିବା କଥା ବି ଭିସ୍କୋସିଟି ଯେଉଁ ତା'ର ହେଉଛି ଭିସ୍କୋସିଟି ଗୁଣଟା ରହିଥିବାର ଜଳ ନା ଏଇ ଆମ ଯେହେତୁ ପରିବେଶ ପଡ଼ୁଛେ ତ ଏଇଠି ଇମ୍ପୋର୍ଟାନ୍ସଟା କ'ଣ ରହିବ ନା ଏଠି ହେଉଛି ଏଇ ଯେ ଛୋଟ ଛୋଟ ଯାହା ବି ତୁମର ଉଦ୍ଭିଦ ଯେ ତୁମେ ଦେଖିଥିବ ବି ଏଇଟା ମାର୍କ କରିଥିବ ପୋଖରୀ ପୋଖରୀରେ କ'ଣ ହେଇଥାଏ ନା ଛୋଟ ଛୋଟ ଯେଉଁ ଉଦ୍ଭିଦ ସବୁ ଯେଉଁଗୁଡ଼ାକ ସବୁବେଳେ ଭାସିକିନା ରହିଥାଏ କ୍ଲିଅର୍ ହେଲା ଜିନିଷଟା ତ ଭାସିକିନା ସେମାନେ ଜଳ ଉପରେ ରହିଥାନ୍ତି ଏବଂ ସେମାନଙ୍କ କହିବା କଥା ଦୁର୍ଘଟଣାରୁ ମଧ୍ୟ ସେମାନେ ରକ୍ଷା ହୋଇଥାଏ ହେଲା ଆଉ ହିମାଙ୍କ କଥା ତ ତୁମେ ଜାଣିଛ ଜଳର ହିମାଙ୍କ ଗୁଣ ଫ୍ରିଜିଂ ପଏଣ୍ଟ ଫ୍ରିଜିଂ ହେଇଯାଇଥିବ ହେଲା ତ ଏ କଥା ତୁମେ ଜାଣିଛ ବରଫ ଯେଉଁ ଇଏ ହେଇଥାଏ ତା'ପରେ ହେଉଛି ବାସସ୍ଥାନ ଦେଇଥାଏ ଜଳ ହେଉଛି ତ ଫାଷ୍ଟ କଥା କହିଲେ ଏତେ ଜୀବମାନଙ୍କୁ ସେ ବସବାସ କରିବା ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ପ୍ଲେସମେଣ୍ଟ ଦେଇଥାଏ କହିତେ ଗଲେ ହେବିଟାଣ୍ଟ ବାସସ୍ଥାନ ବୁଝିହେଲା ଯେମିତି ହାଇଡ୍ରୋଫାଇଟ୍ ଗୁଡ଼ା ହାଇଡ୍ରୋଫାଇଟ୍ ଗୁଡ଼ା କହିଲେ କ'ଣ ଜଳ ଯେଉଁ ଉଦ୍ଭିଦ ଯେଉଁଗୁଡ଼ା ହେଲା ଆଉ ପ୍ଲାଙ୍କଟନ୍ କହିଲେ ହେଉଛି ଛୋଟ ଛୋଟ ଯେଉଁ ସବୁ ଜଳରେ ହେଉଛି କ'ଣ ରହିଥାଏ ଭାସମାନ ଅବସ୍ଥାରେ ରହିଥିବା ତୁମର ହେଉଛି ଜଳ ଉପରେ ଯେଉଁ ଜୀବଗୁଡ଼ା ରହିଥାନ୍ତି ପ୍ଲାଙ୍କଟନ୍ ହେଲା ପ୍ଲାଙ୍କଟନ୍ ଆଉ ହେଉଛି ଜଳ ଯେଉଁ ଉଦ୍ଭିଦ ଆଉ ହେଉଛି ପ୍ଲାଙ୍କଟନ୍ ହେଲା ତ ଏଇସବୁ ଜିନିଷ ଏମାନଙ୍କ ପାଇଁ ହେଉଛି ସେ ହେଉଛି କ'ଣ ଦେଇଥାଏ ୱାନ୍ ଟାଇପ୍ ଅଫ୍ ବାସସ୍ଥାନ ଦେଇଥାଏ ତ ଏସବୁ କିଛି ଆସିବନି ଏକ୍ଜାମ୍ରେ ତୁମେ ବ୍ୟସ୍ତ ହେବାର କିଛି ଦରକାର ନାହିଁ ସେ ଡାଇରେକ୍ଟଲି ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସିବ ଓକେ ତ ଜାଣିଥାଉ ଟିକେ ସେମିତିକା ଆଉ ଯଦି ହାର୍ଡ ୱାଟର୍ ହାର୍ଡ ୱାଟର୍ କହିଲେ ହେଉଛି ତୁମର କ'ଣ ରହିଥାଏ ନା ହେଉଛି ଖରଜଳ ଖରଜଳଟା ଯେଉଁଟା କହୁଛ ବା ଖର ହାର୍ଡ ୱାଟର୍ ଏଇଟା ହେଉଛି ତୁମର ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟରେ ବି ୟୁଜ୍ କରାଯାଇଥାଏ କ୍ଷେର ହାର୍ଡ ୱାଟର୍ଟା ହେଲା ତ ହାର୍ଡ ୱାଟର୍ର ହେଉଛି ଆଣବିକ ସଂକେତ ମୋତେ କହିବ କ'ଣ D2O ନା କ'ଣ ଅଛି ମୋତେ ଟିକେ କମେଣ୍ଟ ସେକ୍ସନ୍ରେ ଲେଖିବ ଓକେ ତ ଦେଖ ଏଇ ଯେଉଁ ହାର୍ଡ ୱାଟର୍ ଯେଉଁ ରହିଲା ଇଏ ହେଉଛି ନା ଏଠି ହେଉଛି କ'ଣ ରହିଥାଏ ନା କ'ଣ ପାଇଁ ଏଠି ହାର୍ଡ ୱାଟର୍ ରହିଥାଏ ନା କ୍ୟାଲସିୟମ୍ ଆଉ ମାଗ୍ନେସିୟମ୍ ଏଠି ହେଉଛି ବହୁତ ମାତ୍ରାରେ ରହିଥାଏ କ୍ଲିଅର୍ ହେଲ କ୍ୟାଲସିୟମ୍ ମାଗ୍ନେସିୟମ୍ ବହୁତ ମାତ୍ରାରେ ରହିଥାଏ ଏଠି କେଉଁଠି ତୁମର ହେଉଛି ହାର୍ଡ ୱାଟର୍ରେ ଆଉ ଏଠି ହେଉଛି କ୍ଲୋରାଇଡ୍ ସଲଫେଟ୍ ଆଉ ହେଉଛି ବାଇକାର୍ବୋନେଟ୍ ଇତ୍ୟାଦି ରହିଥାଏ ସବୁ ଜିନିଷ ହେଲା ଯାହା ବି ହେଉ ଏଇ କ୍ଷାର ୱାଟର୍କୁ ଆମେ କେବେ ପାଣି ପିଇବା ପାଇଁ ୟୁଜ୍ କରିପାରିବାନି ବୁଝିହେଉଛି
କ୍ୟାଲସିୟମ ମାଗ୍ନେସିୟମ ଏଇ ସବୁ ଜିନିଷ ରହିଛି ସେଇପାଇଁ ଏଇଟା ହେଉଛି ଆମେ ତାକୁ ଯଦି ପିଇବ କିନ୍ତୁ ଫୁଟେଇକିନା ହେଲା ହେଲେ ବି ସେ ଅସ୍ଥାୟୀ କ୍ଷୀର ତ ତା ନଷ୍ଟ ହୋଇଯିବ ଫୁଟେଇଦେବ ଯଦି ତୁମେ ତା ଯଦି ଆଉ ଦେଖିବ ଆମେ ତାର ଅପୋଜିଟ୍ରେ ଯଦି ସଫ୍ଟ ୱାଟର ଯେଉଁଟାକି ଆମେ ପିଉଛେ ରାନ୍ଧୁଛେ ହେଲା କିମ୍ବା ସଫା ସୁତୁରା କିମ୍ବା ଜଳସେଚନ ଯାହା ବି ଏହିସବୁ କଳକାରଖାନାରେ ଏଇ ମୃଦୁ ଜଳ ସଫ୍ଟ ୱାଟରଟା ହିଁ ସବୁବେଳେ ବ୍ୟବହାର ହୋଇଥାଏ କ୍ଲିଅର ହେଲା ସଫ୍ଟ ୱାଟରଟା ଆମର ସବୁବେଳେ ବ୍ୟବହାର ହୋଇଥାଏ କେଉଁଠି ଏଇସବୁ ଜିନିଷରେ ତ ସଫ୍ଟ ୱାଟରଟା ବହୁତ ଇମ୍ପୋର୍ଟାଣ୍ଟ ବୁଝି ହେଉଛି ତ ସମୁଦ୍ର ପକ୍ଷରେ କେତେ ପରସେଣ୍ଟ ଲେଖା ରହିଛି ତୁମର ଦେଖ ସମୁଦ୍ରରେ ତୁମେ ଯଦି ଦେଖିବ ଆପେକ୍ଷିକ ତା'ର ହେଉଛି ଅନୁପାତ ଅନୁଯାୟୀ କେତେ ପରସେଣ୍ଟ ଲେଖା ରହିଛି ଜଳର ଉତ୍ସ ଗୁଡ଼ା ସର୍ସେସ୍ ଅଫ୍ ୱାଟର ଜଳର ଉତ୍ସ କହିଲେ କ'ଣ ସର୍ସେସ୍ ଅଫ୍ ୱାଟର କେଉଁ ଜାଗାରେ କେତେ ଜଳ ରହିଛି ଆଉ କେଉଁ ଜଳଟା ହେଉଛି ମୋତେ କହିବ ସବୁଠୁ ଅଧିକ ମାନେ ମଧୁରର ଜଳ ରହିଥାଏ ସେ ବରଫ ଉପରେ ଯେଉଁଟା ବରଫ ଟପି ଯେଉଁଟା ହେଲା ତ ସେଠି ହେଉଛି ଦେଖ 2.01 ହେଲା ସମୁଦ୍ର ଜଳ ଟୋଟାଲ 100%କୁ ସେ ଡିଭାଇଡ଼ କରାହେଇଛି ଏଇଟା ତୁମେ ଦେଖିବ ଏସବୁ ହେଲା ଭୂମିଗର୍ଭସ୍ଥ ଜଳ ଗ୍ରାଉଣ୍ଡ ୱାଟର ଯେଉଁଟା ତୁମର ୱାଟର ଯେଉଁଟା ରହୁଛି ଯେଉଁଟା ଗ୍ରାଉଣ୍ଡ ୱାଟର ଆମର ହେଉଛି ସରି ସରି ଯାଉଛି ଇଏ ବି ଗୋଟେ ପରିବେଶର ବଡ଼ ସମସ୍ୟା ଗ୍ରାଉଣ୍ଡ ୱାଟର ଯେଉଁ ସରି ସରିଛି କୋକାକୋଲା କମ୍ପାନୀ ତୁମର ହେଉଛି ସେ ବହୁତ ଗ୍ରାଉଣ୍ଡ ୱାଟର ୟୁଜ୍ କରୁଥିଲା ତ ତା ପାଇଁ ମଧ୍ୟ ଆନ୍ଦୋଳନ ହୋଇଥିଲା କ୍ଲିଅର ହେଉଛି ପରିବେଶ ଆନ୍ଦୋଳନ ତା ପାଇଁ ମଧ୍ୟ ହେଇଥିଲା ଏଇ ଯେଉଁ କୋକାକୋଲା କମ୍ପାନୀ ତୁମର ଯେଉଁ କ'ଣ କରୁଥିଲା ଗ୍ରାଉଣ୍ଡ ୱାଟର ସବୁ ଡିପ୍ଲେସନ ମାନେ ଗ୍ରାଉଣ୍ଡ ୱାଟର ସ୍ତରଟା ଯେଉଁଟା ଲେଭେଲଟା ପାଣିର ଥାଏ ସେ ଲେଭେଲଟା ଡାଉନ୍ କରିଦେଇଛି ଅଣ୍ଡା ଏତେ ପାଣି ଉଠେଇକିନା ତ ସେଇପାଇଁ ଲୋକମାନେ ବି ସେଠି କିଛି ଆନ୍ଦୋଳନ ବି କରିଥିଲେ ସେଟା କେଉଁ ଜାଗାରେ ଅଛି ତୁମର ଯେତେବେଳେ ଆମେ ପରିବେଶ ଏନଭାରମେଣ୍ଟାଲ ମୁଭମେଣ୍ଟ ଗୁଡ଼ା କିଛି ପଢ଼ିବା ବା ପରିବେଶ ଆନ୍ଦୋଳନ ସବୁ ପଢ଼ିବା ତ ସେଠି ମୁଁ ଏଇ ଜିନିଷ ଗୁଡ଼ା କହିବି ଓକେ ତ ଆଉ ଯଦି ଆମେ ଦେଖିବା ସେଇଭଳିଆ ତୁମର ରହିଛି କ'ଣ ଗୋଟେ ନା ଅଶ୍ମମଣ୍ଡଳ ବା ଶିଳାମଣ୍ଡଳ ବୁଝି ହେଉଛି ଅଶ୍ମମଣ୍ଡଳ ଶିଳାମଣ୍ଡଳ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ପାଇଁ ବୁଝି ହେଉଛି ତ ତାକୁ ମୁଁ ଟିକେ ୱାନ୍ସ ଅଛି ଆଉ ଗୋଟେ ଭିଡ଼ିଓରେ କଭର କଲେ ଭଲ ହେବ ବୋଲି ଭାବୁଛି ହେଲା କାରଣ ଏ ଭିଡ଼ିଓ କଲେ ହେଉଛି ଲଙ୍ଗ୍ ଆସିଯିବ କାରଣ ସେଠି ହେଉଛି ଆମେ ଆକ୍ଚୁଆଲି ଜିନିଷ ପଢ଼ିବା ଆର୍ଥ ଭିତରେ କ'ଣ କ'ଣ କେମିତିକା ସ୍ତର କରାହେଇଛି ମୃତ୍ତିକା କେମିତିକା ସୃଷ୍ଟି ହେଉଛି ୱାନ୍ ଟାଇପ୍ ଅଫ୍ ବୁଝିହେଲା ଆଉ ମୃତ୍ତିକା ରହୁଛି ତୁମର ମାନେ ଲେଭେଲ କ'ଣ ଆଉ ରକ୍ ପଥର ଯେଉଁଗୁଡ଼ା ସବୁ କହୁଛ ପଥର ଗୁଡ଼ା କେଉଁ ପଥର କେମିତିକା ସୃଷ୍ଟି ହୋଇଥାଏ କଳା ପଥର କେମିତିକା ହେଲା ତୁମ ସେଡ଼ିମେଣ୍ଟାରୀ ରକ୍ କ'ଣ କ'ଣ ରହିଛି ମେଟାମୋରଫିକ୍ ରକ୍ ଏଇସବୁ ଉପରେ ଆମେ କ୍ଲିଅରଲି କହିବା ଆଉ ତାକୁ ଡିସ୍କସନ୍ ନେକ୍ସଟ କ୍ଲାସ୍ରେ ଆମେ ତାକୁ କରିବା ଓକେ ତ ଠିକ୍ ଅଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଓକେ ଥ୍ୟାଙ୍କସ୍ ଫର୍ ୱାଚିଂ ଟେକ୍ କେୟାର ବାଏ